ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ନିଜର ଭିଡ଼ିଓଟି ଆରମ୍ଭ ହେଉଛି ସକାଳୁ ସକାଳୁ ଚା ପିଇବାରେ। ଗରମ ଗରମ ଚା ପିଇବା ସହିତ ବାହାରି ଆସିଲୁ ମାର୍କେଟକୁ। ମାର୍କେଟର ମୁଁ ଆଉ ମୋ ଦାଦା ମିଶି ଗୋଟେ ଟାଟୁ ଚୁଜ୍ କଲୁ। ଦାଦା କହିଲେ ଯେଉଁଟା ମୁଁ ଟାଟୁ କରି ଶ୍ରୀକୃଷ୍ଣ। ଟାଟୁଟି ବହୁତ ଡିଜାଇନଟା ବହୁତ ଭଲ ହେଇଥିଲା। ଡିଜାଇନଟା ବି ଆମେ ଦେଖିଲୁ। ଟାଟୁ କାମ ଆରମ୍ଭ ହେଉଛି। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଭାଇ ଟାଟୁଟା କରୁଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ଟାଟୁ କାମ ସରିଲା ପରେ ଆମେ ଏବେ ବାହାରି ଆସିଲୁ 8ଟା ବେଳେ ଖେଳିବା ପାଇଁ। ଖେଳି ଖୁଳାଇକି ବାହାରି ଆସିଲୁ ଘରକୁ। ଶୋଇପଡ଼ୁଛି। ଜୟ ଜଗନ୍ନାଥ।